हाय फ्रेंड्स नुआ वीडियो को समस्त को स्वागत। आज देखंतु मु तैयारी करी देसी दही बैगण और भृषंग पत्र गोटे सुंदर रेसिपी। चलतु एवं आम आरंभ करवा रेसिपीटी। ଏବେ ଦେଖନ୍ତୁ ଭେରସୁଙ୍ଗା ପତ୍ରକୁ କିଛି ସମୟ ଭାଜିଦେବା। ଭାଜିକି ତାକୁ ଗୁଣ୍ଡ କରି ରଖିବା। ତାପରେ ଯେତେବେଳେ ତରକାରୀ ପୁରା ଭଲ ଭାବରେ ହେଇଯିବ ତାପରେ এই ଗୁଣ୍ଡଟା ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ବାଇଗଣକୁ ପକେଇ ନେବା ସେଥିରେ। ଏବେ ଆମେ ଦହିକୁ ଢାଳିଦେବା ସେଥିରେ। ଏବେ ଆମେ ପକେଇଦେବା ଯେଉଁ ଭୃଷଙ୍ଗ ପତ୍ରକୁ ଗୁଣ୍ଡ କରି ରଖିଥିଲି।
फाइनाली एबे हमर दही तरकारी प्रस्तुत हो गला देखंतु। भृसंग पत्र दही बाईगण।